अनग्रसर आर्थिक दृष्टि दुर्बल एक कि आम किंतु अन्य पटे जो सुविधा अच्छी जोटा कि संशोधन कर आईन सम्मत सुविधा जोटा राज्यर पछुआ वर्ग पाइबा कथा आर्थिक दृष्टि अनग्रसर वर्गर लोक जो सुविधा पाइबा कथा से कथ पाई न केवल राज्य सरकार यथाटी को आज पर्यंत गुरुत्व चापिक रखी बाध्यधकता जिते आसे बे जा জনগণনা কথা একুশ বর্ষ পরে পছুয়া বর্গক গণনা কথা মুন্ডের পশিছি এবং পাই বাহানা নেতেবেলা হাইকোর্ট কটকা তো কতবেলা সুপ্রিমকোর্ট কটকা তো কতবে বিোধী দোষারোপ করতে করছেনশ বর্ষ ধর আপনার এ কথাটি কু চাপি রখি অধিকার পছুয়া বর্গকর তা আপনার অধিকার দেবে বিরোধী যদি প্রশ্ন করবে এটা হবীতি শীত বিষ্ণু बारिक आपण है को से कथा कोाने को चाहबी सरकार कौन सरकार कर मंत्री कहते विरोधी प्रश्न जदि उठाऊ राजनीति करोधी पछुआ वर्ग को विरोधी वर्ग कार्ड खेलु आम कौन सी राजनीति करूना एवं पंचायत निर्वाचन को आखि आगे रखी पछुआ वर्ग को सतुष्ट करने ये एक सरकार एक चाल ଦୀର୍ଘ ଏକୋଇଶ ବର୍ଷ ଧରି ଶାସନ କ୍ଷମତା ରହିଲା ପରେ ପଛୁଆବର୍ଗ ଜନସାଧାରଣଙ୍କ ପାଇଁ କିଛି ସେ କରିନାହାନ୍ତି ଚିନ୍ତା ମଧ୍ୟ ପ୍ରକଟ କରିନାହାନ୍ତି ଆଜି ବିଭିନ୍ନ ସ୍କିମ୍ କରିଛନ୍ତି ସେ କହୁଛନ୍ତି ସ୍କିମ୍ କରୁଛନ୍ତି ବୋଲି କିନ୍ତୁ ଅର୍ଥନୈତିକ ଉନ୍ନତି କ୍ଷେତ୍ରରେ ପଛୁଆବର୍ଗର ଜନସାଧାରଣଙ୍କ ପାଇଁ ସେ କିଛି କାର୍ଯ୍ୟ କରିନାହାନ୍ତି ଆମର ସତେଇଶ ପରସେଣ୍ଟ ସାମ୍ବିଧାନିକ ସ୍ୱୀକୃତି ପାଇଲା ପରେ ସତେଇଶ ପରସେଣ୍ଟ ରିଜର୍ଭେସନ୍ ଦେବା ପାଇଁ କେଉଁଠି ସୁପ୍ରିମକୋର୍ଟ ମନା କରିନାହିଁ ସୁପ୍ରିମକୋର୍ଟ କହିଛି ଯେଉଁଠି ଆବଶ୍ୟକ ସ୍ଥଳେ ଜାତିଭିତ୍ତିକ ରାଜନୀତି ଯଦି କଥା ଚିନ୍ତା କରାଯାଏ ତାହେଲେ ଯଦି ଅଧିକ ସଂଖ୍ୟକ ଜନସାଧାରଣ ଅଛନ୍ତି ସେଠି ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ କିନ୍ତୁ ସୁପ୍ରିମକୋର୍ଟ କେଉଁଠି ମନା କରିନାହିଁ ରିଜର୍ଭେସନ୍ ଦେବା ପାଇଁ ସୁପ୍ରିମକୋର୍ଟ କହିଲା ଯେ ଯେଉଁଠି ରାଜ୍ୟ ସରକାର ଆବଶ୍ୟକ ଅନୁଭବ କରିବେ ସେଠି ପରମିସନ୍ ନେଇକି ରିଜର୍ଭେସନ୍ ଦେଇପାରିବେ କିନ୍ତୁ ଆଜି ପର୍ଯ୍ୟନ୍ତ ରିଜର୍ଭେସନ୍ ଦେଉନାହାନ୍ତି ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ ଇଞ୍ଜିନିୟରିଂ କ୍ଷେତ୍ରରେ ଡାକ୍ତରୀ କ୍ଷେତ୍ରରେ ଚାକିରୀ କ୍ଷେତ୍ରରେ ପ୍ରମୋସନ୍ କ୍ଷେତ୍ରରେ କୌଣସି କ୍ଷେତ୍ରରେ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି ଆଜି ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଦୁଇ ଜଣ ଯିଏ କହିଛନ୍ତି ସେ ଜଣେ ଅଭିଜ୍ଞ ବ୍ୟକ୍ତି ଆମେ ତାଙ୍କୁ ନାପସନ୍ଦ କରୁନୁ ସେ ଛାତ୍ର ରାଜନୀତିରୁ ଆସିଛନ୍ତି କିନ୍ତୁ ସେ ଓ ବି ସି ବର୍ଗର ଯେଉଁ ଦୁଇଜଣ ମନ୍ତ୍ରୀ କହିଛନ୍ତି ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନାହିଁ ସେମାନେ ଆମର ସମ୍ମାନୀୟ କିନ୍ତୁ ସେମାନେ ଛାତ୍ର ରାଜନୀତିରୁ ଆସିଛନ୍ତି ସେମାନେ କୁହନ୍ତୁ ଯେ ଓ ବି ସି ମାନଙ୍କ ପାଇଁ ପର୍ଟିକୁଲାରଲି ଓଡ଼ିଶାରେ କ'ଣ କାର୍ଯ୍ୟକ୍ରମ କରାଯାଇଛି ତାଙ୍କର ଅର୍ଥନୈତିକ ଉନ୍ନତି ପାଇଁ